ବିନ୍ୟାସ। କଥାରେ ଅଛି, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଏହାର ଅର୍ଥ ହେଉଛି କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିବେ। କହି ଜାଣିବା ଅର୍ଥ ହେଉଛି ବାକ୍ୟ ଗଢ଼ାର କୌଶଳ। ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତେଗୁଡ଼ିଏ ବିଷୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ପ୍ରଥମେ ଆମେ ଜାଣିବା କର୍ତ୍ତା ଓ କ୍ରିୟାପଦର ଅବସ୍ଥିତି। ବାକ୍ୟରେ କର୍ତ୍ତା ଆରମ୍ଭରେ ଏବଂ କ୍ରିୟାପଦ ବାକ୍ୟର ଶେଷରେ ରହେ। ଉଦାହରଣ ସ୍ୱରୂପ, ଗୋପାଳ ଗପଟିଏ ଲେଖିଲା। ଏଠାରେ ଗୋପାଳ ହେଲା କର୍ତ୍ତା, ବାକ୍ୟର ଆରମ୍ଭରେ ଅଛି, ଏବଂ ଲେଖିଲା ହେଉଛି କ୍ରିୟାପଦ, ଯାହା ବାକ୍ୟର ଶେଷରେ ରହିଛି। ବାକ୍ୟରେ କର୍ମର ଅବସ୍ଥିତି। ବାକ୍ୟରେ କ୍ରିୟାପଦଟି ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟାପଦ ପୂର୍ବରୁ ରହେ। ଉଦାହରଣ ସ୍ୱରୂପ, ବାବୁସାନ ଗୋଟିଏ ଭଲ ଗୀତ ଗାଇଲେ। ଏଠାରେ ଗୀତ ହେଉଛି କର୍ମ ଏବଂ ଗାଇଲେ କ୍ରିୟାପଦ। ଏଠାରେ କ୍ରିୟାପଦର ପୂର୍ବରୁ କର୍ମପଦ ଗୀତ ରହିଛି। ମୁଖ୍ୟ କର୍ମ ଏବଂ ଗୌଣ କର୍ମର ଅବସ୍ଥିତି। ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ, ଶିକ୍ଷକ ଛାତ୍ରମାନଙ୍କୁ ଉପଦେଶ ଦେଲେ। ଏଠାରେ ଶିକ୍ଷକ ହେଲା କର୍ତ୍ତା, ଛାତ୍ରମାନଙ୍କୁ ହେଲା ଗୌଣ କର୍ମ, ଉପଦେଶ ମୁଖ୍ୟ କର୍ମ, ଦେଲେ କ୍ରିୟାପଦ। ଏଠାରେ ମୁଖ୍ୟ କର୍ମ ଉପଦେଶ ପୂର୍ବରୁ ଗୌଣ କର୍ମ ଛାତ୍ରମାନଙ୍କୁ ବ୍ୟବହୃତ ହୋଇଛି। ବାକ୍ୟରେ ସମ୍ବୋଧନ ପଦର ଅବସ୍ଥିତି। ବାକ୍ୟରେ ସମ୍ବୋଧନ ପଦଟି ବାକ୍ୟର ଆରମ୍ଭରେ କିମ୍ବା ଶେଷ ଭାଗରେ ରଖାଯାଏ। ଉଦାହରଣ, ହେ ପ୍ରଭୁ ଦେଖା ଦେ। ସମ୍ବୋଧନ ପଦ ପ୍ରଭୁ ବାକ୍ୟ ଆରମ୍ଭରୁ ବ୍ୟବହୃତ ହୋଇଛି। ଦ୍ୱିତୀୟ ଉଦାହରଣ, ମୋତେ ଭବସାଗରରୁ ପାରି କର ପ୍ରଭୁ। ପ୍ରଭୁ ସମ୍ବୋଧନ ପଦ ବାକ୍ୟ ଶେଷରେ ଅବସ୍ଥିତ। ବିଶେଷଣ ପଦର ଅବସ୍ଥିତି। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଉଦାହରଣ, ଅଳସୁଆ ଲୋକ ସବୁବେଳେ ଦୁଃଖ ପାଏ। ଏଠାରେ ଅଳସୁଆ ବିଶେଷଣ ପଦ ଲୋକ ବିଶେଷ୍ୟକୁ ବିଶେଷିତ କରୁଛି। ଏହା ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇଛି। ବାକ୍ୟରେ ସମ୍ବନ୍ଧ ପଦର ଅବସ୍ଥିତି। ବାକ୍ୟରେ ସମ୍ବନ୍ଧ ପଦଟି ସମ୍ବନ୍ଧିତ ପଦର ପୂର୍ବରୁ ବସିଥାଏ। ଉଦାହରଣ ସ୍ୱରୂପ, ବିଜୁବାବୁଙ୍କ ପୁତ୍ର ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଏଠାରେ ବିଜୁବାବୁଙ୍କ ହେଉଛି ସମ୍ବନ୍ଧ ପଦ ଏବଂ ନବୀନ ସମ୍ବନ୍ଧିତ ପଦ କର୍ତ୍ତା। ଏଠାରେ ନବୀନ କର୍ତ୍ତା, ସେ ବିଜୁବାବୁଙ୍କ ପୁଅ ଅର୍ଥାତ୍ ବିଜୁବାବୁଙ୍କ ସହ ସମ୍ବନ୍ଧିତ। ଏଠାରେ ସମ୍ବନ୍ଧ ପଦ ବିଜୁବାବୁଙ୍କ ସମ୍ବନ୍ଧିତ ପଦ ନବୀନ ପୂର୍ବରୁ ବସିଅଛି। ବାକ୍ୟରେ ଅଧିକରଣ କାରକର ଅବସ୍ଥିତି। ବେଳେବେଳେ ବାକ୍ୟର ଆରମ୍ଭରେ ଅଧିକରଣ କାରକକୁ ରଖାଯାଇଥାଏ। ଉଦାହରଣ, ସକାଳେ ସଭିଙ୍କ ଦୈନନ୍ଦିନ କାମ ଆରମ୍ଭ ହୁଏ। ଏଠାରେ ସକାଳେ ଅଧିକରଣ କାରକ, ଯାହା ବାକ୍ୟର ଆରମ୍ଭରେ ରହିଅଛି। ଗୁରୁତ୍ୱ ଆରୋପିତ ପଦ ବା ବାକ୍ୟାଂଶର ଅବସ୍ଥିତି। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବା ବାକ୍ୟାଂଶ ବାକ୍ୟ ଶେଷରେ ବସିପାରେ। ଯେପରି, ଏହା ସମ୍ଭବ ହେବ ସମୟୋଚିତ ପଦକ୍ଷେପ ଦ୍ୱାରା। ଏଠାରେ ସମୟୋଚିତ ପଦକ୍ଷେପ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ ହୋଇଛି। ସାଧୁର ଲକ୍ଷଣ ହେଉଛି ଈଶ୍ୱର ଭକ୍ତି। ଏଠାରେ ସାଧୁର ଲକ୍ଷଣ ହେଉଛି ଉପରେ ଗୁରୁତ୍ୱ ଆରୋପିତ। ତେଣୁ ଏହି ବାକ୍ୟାଂଶଟି ବାକ୍ୟର ଆରମ୍ଭରେ ରହିଅଛି। ବାକ୍ୟର ପଦାନ୍ୱୟୀ ଅବ୍ୟୟପଦର ଅବସ୍ଥିତି। ବାକ୍ୟରେ ପଦାନ୍ୱୟୀ ଅବ୍ୟୟପଦ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ଉଦାହରଣ ସ୍ୱରୂପ, ହରିବାବୁଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ଅବ୍ୟୟପଦ ଅଟେ, ଯାହା ହରିବାବୁଙ୍କ ସହ ସମ୍ବନ୍ଧିତ। ଏହା ହରିବାବୁଙ୍କ ପରେ ବସିଅଛି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ ସମ୍ବନ୍ଧ ସୂଚାଇବା ପାଇଁ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଉଦାହରଣ, ନରହରି ତା ବାପାଙ୍କର ଓ ମାଆଙ୍କର ଯତ୍ନ ନିଅନ୍ତି। ନରହରି ବାପାଙ୍କର ଯତ୍ନ ନିଅନ୍ତି, ମାଆଙ୍କର ଯତ୍ନ ନିଅନ୍ତି। ଏଠାରେ ସମ୍ବନ୍ଧ ପଦ ସୂଚାଇବା ପାଇଁ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଛି। ବାକ୍ୟରେ ନାହିଁ ଓ ନର ଅବସ୍ଥିତି। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଏବଂ ନ କ୍ରିୟାପଦ ପୂର୍ବରୁ ବସେ। ଉଦାହରଣ ସ୍ୱରୂପ, ଗୋପାଳ କଟକ ଗଲା ନାହିଁ। କାଲି ନରେନ୍ଦ୍ର ଘରେ ନଥିଲେ। ପ୍ରଥମ ବାକ୍ୟରେ ନାହିଁ କ୍ରିୟାପଦ ଗଲା ପରେ ଏବଂ ଦ୍ୱିତୀୟ ବାକ୍ୟରେ ନ କ୍ରିୟାପଦ ଥିଲେ ପୂର୍ବରୁ ବ୍ୟବହୃତ ହୋଇଛି। ବାକ୍ୟରେ କରଣ, ସମ୍ପ୍ରଦାନ ଏବଂ ଅଧିକରଣ କାରକ ପଦର ଅବସ୍ଥିତି। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ ପଦ କର୍ମର ପରେ କିମ୍ବା ପୂର୍ବରୁ ବ୍ୟବହୃତ ହୁଏ। ଉଦାହରଣ ସ୍ୱରୂପ, ହରି ସାର୍ ରାନୀକୁ ବେତରେ ପିଟିଲେ। ଏଠାରେ କରଣ କାରକ ପଦ ବେତରେ କର୍ମ ରାନୀକୁ ପରେ ବ୍ୟବହୃତ ହୋଇଛି। ହରି ସାର୍ ବେତରେ ରାନୀକୁ ପିଟିଲେ। ଏଠାରେ କରଣ କାରକ ପଦ ବେତରେ କର୍ମ ରାନୀକୁ ପୂର୍ବରୁ ବସିଅଛି। ଖ, ମନୋଜ ଭିକାରୀକୁ ଭିକ୍ଷା ଦେଲେ। ଏଠାରେ ଭିକାରୀକୁ
संप्रदानकारक भिक्षा कर्म संप्रदानकारक पद कर्म पूर्व रही मनोज भिक्षा भिक्षा भिकारी को देले एठारे भिक्षा कर्म एवं भिकारी को संप्रदानकारक युक्त पद एठारे संप्रदानकारक पद कर्म परे रही मुना व्यवसाय बहुत आय करुछि व्यवसाय अपादानकारक युक्त पद आय होउछि कर्म एठारे अपादानकारक पद कर्म पूर्व व्यवहृत रही अछि मुना बहुत आय व्यवसाय करुछि एठारे कर्म आय अपादानकारक पद व्यवसाय पूर्व रही अछि। आउ गोटे उदाहरण नेबा घ कुनी मुना को घरे देखागला एठारे मुना को कर्म एवं अधिकरण कारक युक्त पद घरे पूर्व रही अछि कुनी घरे मुना को देखागला एठारे अधिकरण कारक युक्त पद घरे कर्म मुना को पूर्व रही अछि। एहिभଳି भावरे आमे जेतेबेले वाक्य गठन करिबा वाक्य गढ़िबा सेतेबेले केउ पद परे केउ पद रहिबो एई सब प्रति ध्यान देई जदि वाक्य गठन करिबा ताहले से वक्तव्य सुंदर हबो साबलील हबो एवं समस्तଙ୍କ द्वारा आदृत हबो।